ଦେଖିଛି ବିଧାନସଭା ଭିତରେ, ଏବଂ ପ୍ରଥମ ଥର ବିଧାନସଭା ଭିତରକୁ ଗଲା ପରେ ସାଧାରଣତଃ ଏତେ ସ୍କୋପ୍ ମିଳେ ନାହିଁ ପ୍ରଥମ ଥର MLA ଯେଉଁମାନେ ଯାଇଥାନ୍ତି ଭାଗ ନେବା ପାଇଁ, କିନ୍ତୁ ସେ ସ୍ପେସିଫିକାଲି ଯଦି ଦୁଇ ଜଣ ପୁରୁଣା ଲୋକଙ୍କୁ ଡାକିବେ ତାହେଲେ ଗୋଟେ ନୂଆ ଲୋକଙ୍କୁ ନିଶ୍ଚିତ ରୂପେ ସୁଯୋଗ ଦେବେ ସେ ଯେଉଁ ଦଳର ଥାନ୍ତୁ ନା କାହିଁକି। ତେଣୁ ମୁଁ ବହୁତ କିଛି ତାଙ୍କଠୁ ଶିକ୍ଷା ଲାଭ କରିଛି, ଏବଂ ତାଙ୍କର ଯେଉଁ ଶୈଳୀ ରାଜନୀତି ହିସାବରେ ସମସ୍ତଙ୍କୁ ନେଇ ଚଳିବା ପାଇଁ, ସମସ୍ତଙ୍କୁ ନେଇ କରିବା ପାଇଁ ସେ ଦକ୍ଷତା ଆମେ ତାଙ୍କଠୁ କିଛି କିଛି ଜାଣିବାକୁ ପାଇଲୁ, ଶିଖିବାକୁ ପାଇଲୁ। ଏବଂ ତାଙ୍କର ବିଧାନସଭାର ବାଚସ୍ପତି ପିରିୟଡ୍ ନିଶ୍ଚିତ ରୂପେ ଓଡ଼ିଶା ବିଧାନସଭାର ବାଚସ୍ପତିମାନଙ୍କ ଭିତରେ ଗୋଟେ ସ୍ୱର୍ଣ୍ଣାକ୍ଷର ଲିପିତ ରହିବ, ଯେପରି ଭାବରେ ସେ ହାଉସ୍କୁ ହ୍ୟାଣ୍ଡେଲ୍ କରୁଥିଲେ, ଯେପରି ଭାବରେ ହାଉସ୍କୁ ପରିଚାଳନା କରୁଥିଲେ, ଏବଂ ସମସ୍ତଙ୍କୁ ଗୋଟେ ଘାଟରେ ପାଣି ପିଇବା ପାଇଁ ଯେଉଁ ଚେଷ୍ଟା ଥିଲା ତାଙ୍କର, ତାଙ୍କର ସେ କାର୍ଯ୍ୟକ୍ରମ କେହି ଭୁଲିପାରିବେ। ବହୁତ ବହୁତ ଜିନିଷ ତାଙ୍କର ମୁଖ୍ୟ ଭୂମିକା ଅଛି, ପେପରଲେସ୍ କରିବା ପାଇଁ ମୁଖ୍ୟ ଭୂମିକା ଅଛି, ଅନ୍ୟାନ୍ୟ ଜାଗାରେ ମଧ୍ୟ ଅଛି, ଲାଇବ୍ରେରୀକୁ ପୁଣି ଫଙ୍କସନାଲ୍ କରିବା ପାଇଁ ଓଡ଼ିଶା ବିଧାନସଭାର, ଏବଂ ସବୁ ପ୍ରକାର କଲେକ୍ସନ୍ସ ଅଫ୍ ବୁକ୍ସ ଯେମିତି ଲୋକମାନେ ବିଧାୟକମାନେ ପଢ଼ିପାରିବେ, ଆଗକୁ ଶିକ୍ଷା ଲାଭ କରିପାରିବେ, ତା ପାଇଁ ମଧ୍ୟ ତାଙ୍କର ଯେଉଁ ବ୍ୟବସ୍ଥା ଅଛି ତାକୁ ଆମେ ଭୁଲିପାରିବା ନାହିଁ। ଏବଂ ସମସ୍ତେ ସେ ପ୍ରାୟ ତାଙ୍କର କାର୍ଯ୍ୟକ୍ରମ ତାହା ଥିଲା, ସେ ନିଆରା ଥିଲା କାର୍ଯ୍ୟକ୍ରମ, ଏବଂ ଆଗକୁ ବଢ଼ି ବିଭିନ୍ନ ପଦକ୍ଷେପ ସେ ଗ୍ରହଣ କରୁଥିଲେ, ଏବଂ ବହୁତ କିଛି ପଦକ୍ଷେପ ତାଙ୍କ ସମୟରେ ବିଧାନସଭାରେ ନିଆହେଇଛି।